ବାଦିଦି ଆମେ ତ ମୂର୍ଖ ଲୋକ ଓଳିଏ ଖାଇଲେ ଦିଓଳା ଉପାସ ଆମେ ବା ସରକାରଙ୍କର ଯୋଜନାକୁ କ'ଣ ବା ଜାଣିବୁ ନା ଶ୍ରୀମତୀ ସାହୁ ଆମେ ଗୋପାଳପୁର କଟକରୁ ଆସିଛୁ ଶ୍ରଦ୍ଧା ମହିଳା ସମିତି ତରଫରୁ ଆମେ ଆଜି ଯେଉଁ ଐତିହ ବାଲିଯାତ୍ରା ଉପରେ ଆପଣ ନାଟକ ପରିବେଷଣ କରୁଛନ୍ତି ଆଜି ଆପଣଙ୍କର ନାଟକ ଯେଉଁ ପରିବେଷଣ କରୁଛନ୍ତି ଆଜି ତାର ମୁଖ୍ୟ ଅଭିନୟ କ'ଣ ଥିଲା ଆପଣଙ୍କ ଭୂମିକା କ'ଣ ଥିଲା ଅଭିନୟ ଥିଲା ଯେଉଁ ଝିଅ ମାନେ ମଧ୍ୟାହ୍ନ ଭୋଜନ ଖାଇକି ପଳାଉଥିଲା ପାଠ ସେ ପଢ଼ିପାରୁନଥିଲା ତାକୁ ଗୋଟେ ମେସେଜ ଥିଲା ଯେ ସେଇ ଝିଅ କେମିତି ପାଠ ପଢ଼ିଲା ଆଉ ଆଗାମୀ ଦିନରେ ସେ କେମିତି ଗୋଟେ ଶିକ୍ଷୟତ୍ରୀ ହେଇପାରିଲା ସେଇ ଉପରେ ଆମେ ଆୱେର୍ନେସ୍ଟା କରିଥିଲୁ ମୁଁ ତା ମା ହେଇଥିଲି ଆଉ ମୋ ଝିଅ କେବଳ ମଧ୍ୟାହ୍ନ ଭୋଜନ ଖାଇକି ଚାଲି ଯାଉଥିଲା କିନ୍ତୁ ମାନେ ବଡ଼ ଦିଦି ଆସି ତାକୁ ବୁଝେଇବାରୁ ଆମ ପରିବାରକୁ ସିଏ ପାଠ ପଢ଼ିଲା ସରକାରଙ୍କର ସମସ୍ତ ସୁଯୋଗକୁ ଉପଭୋଗ କରି ସେ ଆଗକୁ ଗଲା ଆଉ ଭବିଷ୍ୟତରେ ସେ ଗୋଟେ ଟିଚର ହେଇପାରିଲା ଗୋଟେ ଡାଇଲଗ୍ ଆପଣଙ୍କ ହଁ ନିଶ୍ଚିତ ହେଇବା ଦିଦି ଆମେ ତ ମୂର୍ଖ ଲୋକ ଓଳିଏ ଖାଇଲେ ଦିଓଳା ଉପାସ ଆମେ ବା ସରକାରଙ୍କର ଯୋଜନାକୁ କ'ଣ ବା ଜାଣିବୁ ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ ଫର୍ ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786